ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ। ଆପଣଙ୍କ ମଧ୍ୟରେ ମଧ୍ୟ କିଛି ଥିବ ନିଶ୍ଚିତ ଭାବେ, ଯେଉଁଟାକି ଅନ୍ୟମାନଙ୍କଠୁ ପୁରାପୁରି ଭିନ୍ନ। ଆପଣ ହୁଏତ ବହୁତ ଭଲ ଗୀତ ଗାଇପାରୁଥିବେ, ବଢ଼ିଆ ଡାନ୍ସ କରିପାରୁଥିବେ, ବହୁତ ବଢ଼ିଆ କବିତା ଲେଖିପାରୁଥିବେ ବା ଭଲ ଉପନ୍ୟାସ ଲେଖିପାରୁଥିବେ। ତେଣୁ ଆମ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ ଆଉ ଆମ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ, ନିଜ ଆତ୍ମା ପାଇଁ ସବୁଦିନ କିଛି ସମୟ ବାହାର କରି ଆମ ଟ୍ୟାଲେଣ୍ଟ ଉପରେ ସେ ସମୟଟାକୁ ଦେବା, ଯାହାଦ୍ୱାରା ଆମ ଆତ୍ମା ପାଇଁ ସେଇଟା ଶାନ୍ତି ହେବ। ବେଳେବେଳେ କ'ଣ ହୁଏ ନା, ପରିବେଶ ଆମକୁ ସପୋର୍ଟ କରେ ନା। ଆମେ ସବୁକିଛି ନିଜ ପରିବେଶ ଯୋଗୁଁ, ମଣିଷ ଯାହା ବି ହୁଏ ସେଇଟା ନିଜ ପରିବେଶ ଯୋଗୁଁ। ଯଦି ଆପଣ ଭଲ ଗୀତ ଗାଇପାରୁଛନ୍ତି କିନ୍ତୁ ଆପଣଙ୍କ ପରିବେଶ ଏମିତି ଯେଉଁଠିକି ଗୀତକୁ ଆପ୍ରିସିଏଟ୍ କରାଯାଉନି, ତେଣୁ ଆପଣ ନିଶ୍ଚିତ ଭାବେ ତା ଦେହରେ କିଛି କରିପାରିବେନି। କିନ୍ତୁ ଆପଣ ଚାହିଁଲେ ନିଜେ ଗୀତ ଗାଇପାରିବେ। ଆଉ ଆଜିକାଲି ସୋସିଆଲ ମିଡ଼ିଆ ଯୁଗ ତ ଏମିତି ହେଇଗଲାଣି ଯେ ଯାହା ଯାହାର ଟ୍ୟାଲେଣ୍ଟ ଅଛି, ଆପଣ ଦୁନିଆର ଯେକୌଣସି ଜାଗାରେ ଥାଆନ୍ତୁ, ଆପଣଙ୍କ ଭିତରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ଯଦି ଆପଣ ପେଣ୍ଟିଂ ଭଲ କରିପାରୁଛନ୍ତି, କବିତା ଲେଖିପାରୁଛନ୍ତି, ଆପଣ ତାକୁ ସୋସିଆଲ ମିଡ଼ିଆ ଜରିଆରେ ପୁରା ଦୁନିଆ ସାଙ୍ଗରେ ସେୟାର କରିପାରିବେ। ସେଇଟା ହେଉଛି ଗୋଟେ ବହୁତ ସୁନ୍ଦର ଜିନିଷ ଏବଂ ସମସ୍ତଙ୍କୁ ଏଇଟା କରିବା କଥା, କାହିଁକି ସମସ୍ତେ କିଛି ନା କିଛି ଜିନିଷରେ ନିଶ୍ଚିତ ଭଲ। ତେଣୁ ମୁଁ ଆଶା କରିବି ଯେ ଆପଣମାନଙ୍କ ଭିତରେ ଯାହା ସବୁ ଟ୍ୟାଲେଣ୍ଟ ଅଛି, ଆପଣ ତା ପାଇଁ ନିଶ୍ଚିତ ସମୟ ପ୍ରତିଦିନ ବାହାର କରିବେ ଏବଂ ସେଇ ଟ୍ୟାଲେଣ୍ଟ ପ୍ରାକ୍ଟିସ୍ କରିକିରି ଖୁସିରେ ରହିବେ, କାହିଁକି ସେଇଟା ବହୁତ ଜରୁରୀ। ମଣିଷ ଖୁସି ରହିବା ଦରକାର, କିନ୍ତୁ ଆମର ବ୍ୟସ୍ତବହୁଳ ଜୀବନରେ ଆମେ ଏଇଟା ଭୁଲି ଯାଉ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।